ସୁନ୍ଦର କଥା, ଆଇ ଏମ୍ ଏ ପ୍ରାଉଡ୍ ଓଡ଼ିଆ। ତେଣୁ ମୁଁ ସବୁବେଳେ ମୋର ଷ୍ଟେଟ୍ର ପଜିଟିଭିଟି ଦେଖି ଆସିଛି। ନେଗେଟିଭ୍ ଜିନିଷ ଦେଖିଲେ ତ ବହୁତ କଥା ମନକୁ ଆସିବ, କିନ୍ତୁ ଯଦି ପଜିଟିଭ୍ ପାର୍ଟ ଦେଖିବା, ଆମ ଭଳି ହସ୍ପିଟେବଲ୍ ଲୋକ ପ୍ରୋବ୍ଲି ଆଉ କୌଣସି ଷ୍ଟେଟ୍ରେ ନାହାନ୍ତି। ଓଡ଼ିଶାର ହସ୍ପିଟାଲିଟି ଏବଂ ଓଡ଼ିଶାର ମିତ୍ରଭାବ, ଯେଉଁଟା ଆମର ଦେଶ ତ ସେପାଇଁ ଖ୍ୟାତି ଲାଭ କରିଛି, ଓଡ଼ିଶା ସେଥିରେ ବହୁତ ଆଗରେ। କାହିଁକି ଆମେ ଏଇଟା କହୁଛୁ ନା, ଯେତେବେଳେ ଗୋଟେ ଜଣେ କିଏ ବାହାର ଷ୍ଟେଟ୍ରୁ ଆମ ପାଇଁ ଚିକିତ୍ସା କରିବା ପାଇଁ ଆସୁଛି, ସିଏ ଫଲୋଅପ୍ ପାଇଁ ବି ବରାବର ଆସୁଛି ଏବଂ ତା'ର ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କୁ ମଧ୍ୟ ପଠାଉଛି। ଯେତେବେଳେ ଆମେ ଜାଣିଛୁ ଯେ ଓଡ଼ିଶାରେ ବହୁତ ଲୋକ ବାହାରେ ବି ସେଟଲ୍ ହୋଇଛନ୍ତି, କିନ୍ତୁ ଯେତେବେଳେ ଚିକିତ୍ସା ଦରକାର ପଡ଼ୁଛି, ସେମାନେ ଓଡ଼ିଶା ପଳେଇ ଆସୁଛନ୍ତି। ଆମ ଚିହ୍ନା ପରିଚୟ ଡାକ୍ତର ଅଛି, ଭଲ ଯତ୍ନ ନେଇପାରୁ ସେଇଥିପାଇଁ। ଡେଫିନେଟଲି ଆମର ଖାଲି ଡାକ୍ତର ନୁହେଁ, ଆମର ଯେତେକ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ କର୍ମଚାରୀ ଅଛନ୍ତି, ଆମର ସିଷ୍ଟର ନର୍ସ ଫାର୍ମାସିଷ୍ଟ, ଏମାନେ ବହୁତ ଆତ୍ମୀୟତାର ସହ ଡିଲିଂ କରନ୍ତି ପେସେଣ୍ଟକୁ, ଯେ ପେସେଣ୍ଟ ସାରା ଜୀବନ ପାଇଁ ଆମ ସହିତ ଲାଖି ରହିଯାଏ। ସେଇଟା ଆମର ୟୁନିକ୍ ସେଲିଂ ପଏଣ୍ଟ ବୋଲି ପ୍ରଥମ ମୁଁ କହିବି। ଦ୍ୱିତୀୟ କଥା ହେଲା, ଯେଉଁମାନେ ଓଡ଼ିଶାକୁ ଆସନ୍ତି, ତାଙ୍କ ମନରେ ଗୋଟେ ଥାଏ, ଏଠି ଗୋଟେ ପ୍ରସିଦ୍ଧ ତୀର୍ଥସ୍ଥାନ ରହିଛି, ଜଗନ୍ନାଥଜୀକି ଦର୍ଶନ ହୋଇ ଜାଗା। ଏଠି ଆସିଲେ ଯେତେବେଳେ ପେସେଣ୍ଟ ଜଣେ ହସ୍ପିଟାଲରେ ଅଛି, ତା'ର ବନ୍ଧୁବାନ୍ଧବଙ୍କୁ ତା ପରଦିନ ଆପଣ ତ ଖୋଜିବେ କୁଆଡ଼େ ଗଲେ, ନା ପୁରୀ ଯାଇଛନ୍ତି ଆଜ୍ଞା, ଜଗନ୍ନାଥଜୀ ଦର୍ଶନ କରିଯାଇଛନ୍ତି। ସରିଲା ପରେ ଯିବା ଆଗରୁ ରୋଗୀ ପ୍ରଥମେ ଚାହେଁ କେମିତି ଜଗନ୍ନାଥ ଦର୍ଶନ କରି ଫେରିବ। ଏତେ ବଡ଼ ସମ୍ପଦ ଆମ ରାଜ୍ୟରେ ରହିଛି, ୟାଠୁ ବଡ଼ି କ'ଣ ଆଉ ଦରକାର? ଆମେ ଅତିଥି ପରାୟଣ, ଆମ ଭିତରେ ଜଗନ୍ନାଥଙ୍କ କୃପା ରହିଛି, ସାରା ଜଗତ ତାଙ୍କର ଭକ୍ତ। ତେଣୁ ଏଭଳି ୟୁନିକ୍ ସେଲିଂ ପଏଣ୍ଟ ମୁଁ ଭାବୁଛି ଆଉ କୌଣସି ଷ୍ଟେଟ୍ରେ ନାହିଁ। ଆଉ କ'ଣ କ'ଣ କ୍ରିଟିକାଲ୍ ଫ୍ୟାକ୍ଟର ରହିବ ବୋଲି ଆପଣ କହିବେ, ଯଦି ଆମେ ଟ୍ରିଟମେଣ୍ଟ ପାଇଁ ଅନ୍ୟ ରାଜ୍ୟକୁ ଓଡ଼ିଶା ଉପରେ ନିର୍ଭର କରିବା ପାଇଁ ପଡ଼ିବ, କେଉଁ ଜିନିଷକୁ ଆମକୁ ଓଭରକମ୍ କରିବାକୁ ପଡ଼ିବ, ଆମ ପାଇଁ ଚ୍ୟାଲେଞ୍ଜ କ'ଣ ରହୁଛି ଓଡ଼ିଶା ପାଇଁ? କେତୋଟି ଚ୍ୟାଲେଞ୍ଜ ଡେଫିନେଟଲି ଅଛି। ଆକ୍ରିଡିଟେସନ୍ ଅଫ୍ ହସ୍ପିଟାଲ୍ସ, ଯେଉଁଟା ଏବେ ଆସ୍ତେ ଆସ୍ତେ ହେବାକୁ ଯାଉଛି, ଆଗରୁ ନଥିଲା। ଆମ ଭିତରେ ବହୁତ ଆକ୍ରିଡିଟେଡ଼ ହସ୍ପିଟାଲ ନଥିଲା। ଆକ୍ରିଡିଟେସନ୍ ମାନେ ମୁଁ କହୁଛି, ଯେଉଁ NABH ଅଛି, ନ୍ୟାସନାଲ୍ ଆକ୍ରିଡିଟେସନ୍ ବୋର୍ଡ଼ ଅଫ୍ ହସ୍ପିଟାଲ୍ସ ଆଣ୍ଡ ହେଲ୍ଥ କେୟାର୍ସ, ବର୍ତ୍ତମାନ ଆମର ବହୁତ ହସ୍ପିଟାଲ NABH ଆକ୍ରିଡିଟେସନ୍ ହେଲେଣି। ତାପରେ ଆମେ ସେକେଣ୍ଡ ଷ୍ଟେଜ୍କୁ ଯିବା ଅତି ଶୀଘ୍ର, JCI, ଜଏଣ୍ଟ କମିଟି ଇଣ୍ଟରନ୍ୟାସନାଲ୍ ଫର୍ ଆକ୍ରିଡିଟେସନ୍ ପ୍ରୋସେସ୍। ତା ଛଡ଼ା ଆମର ଏଠି ବିଶେଷ କରି ପ୍ରାଇଭେଟ୍ ସେକ୍ଟରରେ ବହୁତ ଟ୍ରେନିଂ କରିକୁଲମ୍ ଖୋଲିଲାଣି। ଟ୍ରେନିଂ ବା ଏଡୁକେସନ୍ ଯଦି ଗୋଟେ ସଂସ୍ଥାରେ ରୁହେ, ସେଟା ଆଉ ଗୋଟେ ହସ୍ପିଟାଲ ହେଇକି ରହିବନି, ସେଟା ଗୋଟେ ଇନଷ୍ଟିଚ୍ୟୁସନ୍ ହେଇଗଲା। ନର୍ସିଂ କଲେଜ, ଫାର୍ମାସି କଲେଜ, ପୋଷ୍ଟ ଗ୍ରାଜୁଏଟ୍ କରିକୁଲମ୍ ଯେଉଁଟା ନ୍ୟାସନାଲ୍ ବୋର୍ଡ଼ ଅଫ୍ ଏଡୁକେସନ୍ ଏବେ କରୁଛି, ତେଣୁ ସେଇଟାକୁ ଆମେ ଆପଣେଇବା ଦରକାର। ଆମର 100-bedded ହସ୍ପିଟାଲ, ପ୍ରତ୍ୟେକ 100-bedded ହସ୍ପିଟାଲ ଇଜ୍ ଏଲିଜିବଲ୍ ଫର୍ ଷ୍ଟାର୍ଟିଂ ଏ ପୋଷ୍ଟ ଗ୍ରାଜୁଏଟ୍ କରିକୁଲମ୍। ବହୁତ ଲୋକ ଜାଣିନଥିବେ, ମୋର ସାଙ୍ଗସାଥିମାନେ ଯେଉଁମାନେ ଏଥିରେ ଅଛନ୍ତି, ମୁଁ ତାଙ୍କୁ ଅନୁରୋଧ କରିବି ଯେ ଆମେ ବର୍ତ୍ତମାନ ପ୍ରଥମ କଥା ଆମେ NABH ଆକ୍ରିଡିଟେସନ୍ କରିବା। ନୂଆ ପଦ୍ଧତି ଖୋଲିବା ଅପେକ୍ଷା ପ୍ରଥମେ ହେଉଛି ଆମେ କେମିତି ଆକ୍ରିଡିଟେଡ଼୍ ହେବା, ନ୍ୟାସନାଲ୍ ବୋର୍ଡ଼ରେ ଆକ୍ରିଡିଟେସନ୍ ହେବା। ଟ୍ରେନିଂ କରିକୁଲମ୍ ଖୋଲିବା, ବାହାର ଷ୍ଟୁଡେଣ୍ଟମାନେ ଏଠିକି କେମିତି ଆସିବେ ଏବଂ ସେମାନେ ଯାଇ ଜଣାଇବେ ଯେ ଏଠି ଖାଲି ଚିକିତ୍ସା ଭଲ ନୁହେଁ, ଏଠି ଟ୍ରେନିଂ ମଧ୍ୟ ପ୍ରଶିକ୍ଷଣ ବି ବହୁତ ଭଲ। ଇଏ ତ ରହିଲା ଟ୍ରେନିଂର କଥା, ସରକାରୀ ପ୍ରୋତ୍ସାହନ କଥା କେମିତି ଦେଖନ୍ତି ଆପଣ? ବିଶେଷ କରି ମୁଁ ଯଦି ପ୍ଲାଷ୍ଟିକ୍ ସର୍ଜରୀ କଥା କହିବି, କ୍ୟାନ୍ସର ଭଳିଆ ଦୂରାରୋଗ ଏଠି ଚିକିତ୍ସା ହେଇପାରୁଛି, କିନ୍ତୁ ଏବେ ବି ଆପଣ ଦେଖନ୍ତୁ ପ୍ଲାଷ୍ଟିକ୍ ସର୍ଜରୀ ପାଇଁ ଓଡ଼ିଶାଠୁ ବହୁତ ଭଲ ଅପସନ୍ସ ବାହାର ରାଜ୍ୟ ବୋଲି ଆମେ କହିବା। ପ୍ଲାଷ୍ଟିକ୍ ସର୍ଜରୀ ବୋଲି ଯେଉଁଟା କହୁଛନ୍ତି, ମୁଁ ଜଣେ ପ୍ଲାଷ୍ଟିକ୍ ସର୍ଜନ ଯଦିଓ, କିନ୍ତୁ ମୋର ରୁଟ୍ ହେଉଛି ମୁଁ ଜଣେ ଅର୍ଥୋପେଡ଼ିକ୍ ସର୍ଜନ ବି। ଆଜ୍ଞା, ତେଣୁ ଏ ପ୍ଲାଷ୍ଟିକ୍ ସର୍ଜରୀ ଗୋଟେ ବଡ଼ ବିଭାଗ ହେଉଛି ରିକନଷ୍ଟ୍ରକ୍ଟିଭ୍ ସର୍ଜରୀ ବା ସର୍ଜରୀ ଫର୍ ଟ୍ରମା। ତେଣୁ ଏଇଟା ଗୋଟେ ଯୁଦ୍ଧକାଳୀନ ଭିତରେ ଆରମ୍ଭ ହୋଇଥିଲା, ୱାର୍ଲ୍ଡ ୱାର୍ 1, ୱାର୍ଲ୍ଡ 2ରେ ରିକନଷ୍ଟ୍ରକ୍ଟିଭ୍ ସର୍ଜରୀ ବାହାରିଲା ଯୁଦ୍ଧକାଳୀନ କ୍ଷତ ଲୋକମାନଙ୍କୁ ଚିକିତ୍ସା ଯୋଗାଇବା ପାଇଁ, ଯେଉଁଟା ପିସ୍ ଟାଇମ୍ରେ ପ୍ଲାଷ୍ଟିକ୍ ସର୍ଜରୀ ହେଇଗଲା, ସେଇ ପଦ୍ଧତିକୁ ଅବଲମ୍ବନ କରି କେତୋଟି କସ୍ମେଟିକ୍ ସର୍ଜରୀ ମଧ୍ୟ ହେଲା।
କିନ୍ତୁ ମୂଳ ରହିଛି ପ୍ଲାଷ୍ଟିକ୍ର ରିକନଷ୍ଟ୍ରକ୍ଟିଭ୍ ସର୍ଜରୀରେ। ତେଣୁ ଆମେ ପ୍ଲାଷ୍ଟିକ୍ ସର୍ଜରୀ ବା ରିକନଷ୍ଟ୍ରକ୍ଟିଭ୍ ସର୍ଜରୀରେ ଆଗକୁ ବହୁତ ଯାଇଛନ୍ତି, ଯେଉଁଟା ଏବେ ଲୋକମାନେ ଜାଣିଲେଣି ଯେ କେତୋଟି ସେଣ୍ଟର ଏଭଳି ଓଡ଼ିଶାରେ ଅଛନ୍ତି ଯେଉଁଟା ଅଭୂତପୂର୍ବ ରିକନଷ୍ଟ୍ରକ୍ଟିଭ୍ ସର୍ଜରୀ କରିପାରୁଛନ୍ତି। ଯେମିତି ଆମେ ବର୍ତ୍ତମାନ ୱେଷ୍ଟବେଙ୍ଗଲରୁ ପେସେଣ୍ଟ ପାଉଛୁ, ଆସାମରୁ ପେସେଣ୍ଟ ପାଉଛୁ, ଯେଉଁମାନେ ଆସୁଛନ୍ତି ଏଠି, କାହିଁକି ନା ଆମେ କେତୋଟି ଡିଫିକଲ୍ଟ ରିକନଷ୍ଟ୍ରକ୍ଟିଭ୍ ସର୍ଜରୀ କରିସାରିଲୁଣି। ତେଣୁ ଅନ୍ୟାନ୍ୟ ଡିପାର୍ଟମେଣ୍ଟ ଯେଉଁ ବିଭାଗ ରହିଛି, କାର୍ଡ଼ିଓଲୋଜି, ନେଫ୍ରୋଲୋଜି, ନେଫ୍ରୋଲୋଜି ଗୋଟେ ଟ୍ରାନ୍ସପ୍ଲାଣ୍ଟ ସର୍ଜରୀ ଗୋଟେ ଜିନିଷ ରହିଛି, ଯେଉଁଥିପାଇଁ କି ବର୍ତ୍ତମାନ ଆମେ ଅଣ୍ଟା ଭିଡ଼ିଲୁଣି। ଆମର ପ୍ରାଇଭେଟ୍ ହସ୍ପିଟାଲ, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଦୁଇଟା ଜାଗାରେ ଲିଭର୍ ଟ୍ରାନ୍ସପ୍ଲାଣ୍ଟ ଆରମ୍ଭ ହୋଇଗଲାଣି, ଏବଂ ବର୍ତ୍ତମାନ ବହୁ ହସ୍ପିଟାଲରେ ରେଗୁଲାର ଭାବରେ କିଡ଼ନୀ ଟ୍ରାନ୍ସପ୍ଲାଣ୍ଟ ହେଉଛି। ଯେମିତି ଆଗରୁ ଗୋଟେ ଚର୍ଚ୍ଚା ହେଉଥିଲା ଯେ ବହୁତ, ମନ୍ତ୍ରୀ ମହୋଦୟ କହିଲେ ଯେ ବହୁତ କିଡ଼ନୀ ଫେଲିୟର ପେସେଣ୍ଟ ବଢ଼ିଯାଇଛନ୍ତି ଆମର ହସ୍ପିଟାଲରେ। ମୁଁ ଦେଖୁଛି ସେ ସଂଖ୍ୟା ବଢ଼ି ବଢ଼ି ଚାଲି ବର୍ତ୍ତମାନ ହଜାରେ ରୋଗୀ ଲଗାତାର ଭାବରେ ଡାୟାଲିସିସ୍ରେ ଅଛନ୍ତି। ସେମିତି କେତେ ହସ୍ପିଟାଲ ଅଛି, କେତେ ଲୋକ ଡାୟାଲିସିସ୍ରେ ରହିଛନ୍ତି, ତାଙ୍କ ପାଇଁ ଯଦି ଆମେ ଏଇଠି ଓଡ଼ିଶାରେ ଟ୍ରାନ୍ସପ୍ଲାଣ୍ଟ ସର୍ଜରୀ ପ୍ରୋଭାଇଡ଼ କରିପାରିବା, ତାହେଲେ ଲୋକ, ଆମ ଲୋକ ତ ବେନିଫିଟ୍ ପାଇବେ, ଯେଉଁ ପଡ଼ିଶା ରାଜ୍ୟ ଅଛନ୍ତି ସେମାନେ ମଧ୍ୟ ଏଠିକି ବେନିଫିଟ୍ ପାଏ। ତେଣୁ ଆମକୁ ଏଇଗୁଡ଼ାକ ଷ୍ଟାର୍ଟ କରିବାକୁ ପଡ଼ିବ। ସରକାର କ'ଣ କରିବା ଦରକାର, ସରକାର ପ୍ରସେସଟାକୁ ଟିକିଏ ସାବଲୀଳ କରିବେ। ଗୋଟେ ନୂଆ ହସ୍ପିଟାଲ କରିବା ପାଇଁ ଯେତିକି ଭିତ୍ତିଭୂମି ଆଗରୁ ଦରକାର ପଡ଼ୁଥିଲା, ଏବେ ଭିତ୍ତିଭୂମି ତା'ର ବହୁତ ଅଧିକା ଦରକାର ପଡ଼ୁଛି। ହଷ୍ଟେଲ କରିବାକୁ ପଡ଼ିବ, ଆସୋସିଏଟେଡ଼ ଲୋକମାନଙ୍କ ପାଇଁ ସେଠି ଯେଉଁଟା ଏମର୍ଜେନ୍ସିରେ ସେବା କରନ୍ତି ତାଙ୍କ ପାଇଁକି ରହିବା ଜାଗା ଦେବାକୁ ପଡ଼ିବ। ତେଣୁ ଜାଗା ଟିକିଏ ବେଶୀ ଦେବାକୁ ପଡ଼ିବ। ସରକାର ଯେମିତି ଭିତ୍ତିଭୂମି ଯୋଗାଇବେ, ସିଙ୍ଗିଲ୍ ୱିଣ୍ଡୋ ପରମିସନ, ଯେଉଁ ଗୁଡ଼ାଏ ଲାଇସେନ୍ସ ଆମର 30-40 ଲାଇସେନ୍ସ ଗୋଟେ ହସ୍ପିଟାଲ ପାଇଁ ଦରକାର ପଡ଼େ, ତାକୁ ଗୋଟାଇବା ବହୁତ ସହଜ ନୁହେଁ। ତେଣୁ ସରକାର ଯଦି କୁ ସିଙ୍ଗିଲ୍ ୱିଣ୍ଡୋରେ ଆମେ ଆପ୍ଲାଏ କଲୁ କ୍ଲିନିକାଲ ଏଷ୍ଟାବ୍ଲିଶମେଣ୍ଟ ରେଜିଷ୍ଟ୍ରେସନ ପାଇଁ, ବାକି ସବୁଯାକ ପଲ୍ୟୁସନ କଣ୍ଟ୍ରୋଲ, ଫାୟାର, ଫରେଷ୍ଟ, ଏସବୁ ଗୁଡ଼ାକ ଯେମିତି ଏକାବେଳେ ଆଡ୍ରେସ୍ କରିଦେଲେ ଆମେ ବହୁ ସଂଖ୍ୟାରେ ଏଇଟା କରିପାରିବୁ। ତୃତୀୟ କଥା ହେଉଛି ଆମକୁ ଏନକରେଜ୍ କରିବାକୁ ପଡ଼ିବ ଅଧିକା ଯନ୍ତ୍ରପାତି କିଣିବା ପାଇଁ, ହେଉଛି ଯେଉଁଟା ଏବେ ମଧ୍ୟ ଡିସ୍କସନ୍ ହେଲା ପ୍ରଥମ ସେସନ୍ରେ, ଯେ ଆମର ଯେଉଁ ପିଡ଼ି ହିନ୍ଦୁଜାର CEO ଥିଲେ କହିଲେ ଏଇଟା ଗୋଟେ ବ୍ୟୟସାପେକ୍ଷ ଜିନିଷ, କ୍ୟାପେକ୍ସ ମାନେ କ୍ୟାପିଟାଲ ଏକ୍ସପେଣ୍ଡିଚର, ରେଭିନ୍ୟୁ ଏକ୍ସପେଣ୍ଡିଚର ଆପାର୍ଟ ବହୁତ ଗୁଡ଼ାଏ କ୍ୟାପିଟାଲ ଦରକାର, କିନ୍ତୁ ଯଦି ଆମେ ଖୋଲା ବଜାରରୁ ସେହି ପ୍ରକାରର ଇଣ୍ଟରେଷ୍ଟ ରେଟ୍ରେ ଋଣ ନେଇ ଇନ୍ଷ୍ଟ୍ରୁମେଣ୍ଟ କିଣିବା, ବୋଧେ ଆମେ ସ୍ୱାସ୍ଥ୍ୟ ସେବାକୁ ସମସ୍ତଙ୍କ ପାଖରେ ପହଞ୍ଚାଇ ପାରିବାନି, ଇଟ୍ ବିକମ୍ ଏକ୍ସପେନ୍ସିଭ, ଏଇଟା ଏତେ ବ୍ୟୟବହୁଳ ହୋଇଯିବ ଯେ ଲୋକମାନେ ଆଫୋର୍ଡ କରିପାରିବେନି। ଯଦି ଗୋଟେ ଜିନିଷ ଆଣିଲୁ ଏବଂ ତାକୁ ବ୍ୟବହାର ଲଗାଇ ପାରିଲୁ ନାହିଁ, ସେଭଳି ଜିନିଷର କିଛି ମୂଲ୍ୟ ହୋଇନି। ତେଣୁ ଆମ ସ୍ୱାସ୍ଥ୍ୟ ସେବା ବ୍ୟୟବହୁଳ ହେବ, ଏହାକୁ କଣ୍ଟ୍ରୋଲ କରିବାରେ କେବଳ ଜଣଙ୍କର ଭୂମିକାରେ ସେଉଛନ୍ତି ସରକାର। ସରକାର ଯଦି ଏହାକୁ ସବସିଡାଇଜ୍ କରିଚାଲିଛନ୍ତି ଏବଂ ଆଗକୁ କରିବେ, ତାହେଲେ ଆମେ କମ୍ପିଟ୍ କରିପାରିବା ଏବଂ ଆଗକୁ ବି ଯାଇପାରିବା। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।